ହାଇ ସାଙ୍ଗମାନେ, ଆମେ ଆଜି ଆସି ପହଞ୍ଚି ସାରିଛୁ ହିଙ୍ଗୁଳା ମନ୍ଦିର। କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଜାଣିପାରିବେ ଆଉ ଦେଖିପାରିବେ ମଧ୍ୟ। ଆସନ୍ତୁ, ବୁଲେଇ ଦେବି। କହିବି। ଇଏ ହେଉଛି ମା ହିଙ୍ଗୁଳାଙ୍କ ହୋମ ଯଜ୍ଞ ପୀଠ, ଯାହାକି ପ୍ରତିବର୍ଷ ଆପଣଙ୍କର ଅଭିର ପୂର୍ଣ୍ଣିମା ପରେ ଯେଉଁ ମଙ୍ଗଳବାର ହେଉ ବା ଶନିବାର ହେଉ ପଡ଼ୁଛି, ସେଦିନ ମାଆଙ୍କର ଜନ୍ମଦିନ ଉତ୍ସବରେ ଭାବରେ ପାଳନ କରାଯାଏ। ଏଇଠି ତାଙ୍କର ମନ୍ଦିରର ମେନ୍ ଗେଟ୍, ଯେଉଁଟାକି ପ୍ରବେଶ ଦ୍ୱାର କୁହାଯାଏ, ତା ପାଖରେ ରାସ୍ତା ଏପଟେ ଭାଇ ସଂକଳ୍ପ କରିବା ପାଇଁ ବସିଯାଇଥିଲେ। ଯେଉଁ ତାଙ୍କ କୁନି ଝିଅ ଦୁଇ ଜଣ ଥିଲେ, ସେମାନେ ତାଙ୍କର ମାନସିକ ଓହ୍ଲାଇବା ପାଇଁ ଯାଇଥିଲେ। ପୁଣି ପୂଜା ସରିଲା ପରେ ଆମେ ପିଲାମାନଙ୍କୁ ସମସ୍ତଙ୍କୁ ଧରିକି ରାସ୍ତା ଆରପଟକୁ, ଆମ ଯେଉଁ ଚୁଟି ପକାଯାଏ, ଯେଉଁଠି ଯେଉଁଠି ଆମର ନଣ୍ଡା କରାଯାଏ, ସେଠି ଯାଇକି ପହଞ୍ଚି ଯାଇଥିଲେ। ସେଠି ଚୁଟି ପକା କାମ ଚାଲିଥିଲା। ହେଇ ସାରିଲା ପରେ ଆମ ପିଲାମାନେ ପୁରା ନଣ୍ଡା ହେଇସାରିଛନ୍ତି, ପୁରା ପୁରା ଚକ୍ ଚକ୍ ଡାକୁଛି ମଥା ଗୁଡ଼ା, ସବୁ ତେଲ ଘିଅ ମାରି ଦେଇଛି। ତାପରେ ଆମେ ଗଲେ ସିଧା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯାଇକି ଆମ ଭାଉଜମାନେ ସବୁ ପୂଜା କରୁଥିଲେ। ମୁଁ ସେଠି ଠିଆ ହେଇକି ଟିକେ ଭିଡ଼ିଓ ବନେଇଦେଲି, ମୋ ନିଜର ବି ଭିଡ଼ିଓ ବନେଇଦେଲି। ତାପରେ ମାଆଙ୍କ ଦର୍ଶନ ହେଇଗଲା। ତେଣୁ ମୀନା ଦିଦି ମୋର, ସିଏ ତାଙ୍କର ମାନସିକ କରିବେ ବୋଲି ତାଙ୍କର ଥିଲେ। ସେ ତାଙ୍କ ମାନସିକ କଲେ ଆଉ ସିଏ ତାଙ୍କର କ'ଣ ଗୋଟେ ମନ୍ନତ ରଖିଛନ୍ତି ଆଉ ମାନସିକ କଲେ। ଆଉ ସେଇ ଭିତରେ ମନ୍ଦିରଟା ବି ଆମେ ଗୋଟେ ଭିଡ଼ିଓ ନେଇ ନେଇଥିଲୁ। ତ ଭାଇ ଭାଉଜ ସବୁ ମନ୍ଦିର ଭିତରକୁ ବାହାରି ପଳେଇ ଆସିଲେ। ତାପରେ ପୂଜା ସାରିଲା ପରେ ଆମର କିଛି ଯେତିକି ସବୁ ଯାଇଥିଲେ ଲୋକ, ଭାଇ ଭାଉଜ, ଆମ ସ୍ତ୍ରୀ, ପିଲାମାନେ ଯେତିକି ସମସ୍ତେ ଯାଇଥିଲେ, ଆମେ ଆଉ ଯାଇ ବୁଲାବୁଲି ସାରିଲା ପରେ ସବୁ ମନ୍ଦିର ଭିତରୁ ବାହାରିଲେ। ବାହାରିଲା ପରେ ମନ୍ଦିରରୁ ମୁଁ ବାହାରୁ ଗୋଟେ ଭିଡ଼ିଓ ନେଲି, ଯେଉଁଟା ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁଥିଲି ଯେ ମୁଁ ବାହାରୁ ଗୋଟେ ଭିଡ଼ିଓ, ମନ୍ଦିର ପୁରା ମନ୍ଦିରରୁ ଗୋଟେ ଭିଡ଼ିଓ ଦୂରରୁ ନେବା ପାଇଁ ଚାହୁଁଥିଲି। ତ ସେଥିପାଇଁ ମନ୍ଦିର ଗୋଟେ ଭିଡ଼ିଓ ନେବା ସଙ୍ଗେ ସଙ୍ଗେ ଆମ ପିଲାମାନେ ସବୁ ରେଡ଼ି ହେଇକି ଗାଡ଼ିରେ ବସିକି ବାହାରି ପଡ଼ିଲେ ଘରକୁ। ଆଉ ଏବେ ଆମେ ଘର ଆଡ଼କୁ ଯିବା। ଏବେ ଯଦି ଆମ ଭିଡ଼ିଓ ଆଉ ମାଆଙ୍କ ଦର୍ଶନ ଆମେ ଆପଣଙ୍କୁ କରେଇଲୁ, ତେଣୁ ଯଦି ଭିଡ଼ିଓ ଭଲ ଲାଗିଛି ଆଉ କିଛି ଯଦି ନୂଆ ଭିଡ଼ିଓ ଏଇଭଳିଆ ଦରକାର, ତାହେଲେ ଆପଣ କମେଣ୍ଟ କରିବେ ଆଉ ଭିଡ଼ିଓଟାକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ। ରହୁଛି, ଧନ୍ୟବାଦ।